ଜଣା ପଡୁନି ମନ୍ଦିର ପଛପଟେ ଲୁଚି କରି ବଇଥିଲି ଯେ ଏ ଶଳା ବୁଢା କେତେ ଆଉଟୁ ହବ ମୋ ଭିତରକୁ ଇଏ ବିଜୁଳି ଚପଟି କାଇଁ ହେଲିକପ୍ଟର ଭଳିଆ ହେଇଛନ୍ତି ଖାଇକି କଣ ପରିଶକ୍ତି ଦେଖୁନ ଦେଖିଲ ତମେ ସବୁ କଣ ନେଇ ଆସିଛି ତମେ ଯଦି ପ୍ରେମ ନାବିକଟିଏ ହୋଇ ଛାତିରେ ତମେ କଣ ମତେ ଏତେ ଭଲ ମୁଁ ତମକୁ କେତେ ଭଲ ପାଏ ତମେ ସେ କଥା ବୁଝିପାରିବନି କହିବ ଯଦି ଛାତି ଚିରି ଦେଖାଇ ଦେବି ମୋ ମନ ଭିତରେ କେବଳ ତମେ ଆଚ୍ଛା ବିଜୁଳି ଏଠି କହିଲ ତମେ ବୁଢା ମାଙ୍କଡଟାକୁ ବିବାହ କଲ କେମିତି ତାହେଲେ କଥାଟା ଏମିତି ତମ ଦୁଃଖର ରାତି ପାଇ ପାଇ ଆସିଲାଣି ବିଜୁଳି ତମେ ଜମା ଦୁଃଖ କରନି କେହି ନ ବୁଝିଲେ ବି ମୁଁ ତମ ଦୁଃଖ କଥା ବୁଝିପାରୁଛି ଆଉ ଭାଇ ବୋଲି ଡାକି ମୋ ଜଖମ ଦେଲେ ପ୍ରାଣ ନାଥ ପ୍ରିୟତମା ବୋଲି ଡାକିଲେ କେମିତି ହଅନ୍ତା ଖୋଲିଦିଅ ରାକ୍ଷୀ ଦୁଇ ରାକ୍ଷୀ ଖୋଲିଦେଲି ଏଇ ରାକ୍ଷୀ ମତେ କରିବନି କର ପ୍ରିୟ ଏଇ ମିଳନ ଆମର ଯୁଗ ଯୁଗର ଖୋଲିଦିଅ ଦରଜା ମାରିବି ପ୍ରେମ ସାରା ଶେଷର ଆଗରେ ଲେଖା ଥିବ ନାଟି ମୋହର ଆଉ ଟିକେ ପାଖକୁ ଆସେ ମତେ ଟିକେ ଚାବୁଡି
ଜମିଟାକୁ ଜଗିବାକୁ ଆସିକି ନାଁରେ ବସେଇନି